ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଉପକ୍ରମ। ପଲ୍ଲୀ ପ୍ରାକୃତିକ ଶୋଭା ସମ୍ପଦରେ ଭରପୁର। ପଲ୍ଲୀର ଏହି ନୈସର୍ଗିକ ଶୋଭା ସମ୍ପଦ ଯୁଗ ଯୁଗ ଧରି କବି ଲେଖକମାନଙ୍କୁ ଆକୃଷ୍ଟ କରି ଆସିଛି। ପ୍ରଚଣ୍ଡ ନିଦାଘ ପରେ ଧରାଧାମରେ ପାଦ ଥାପିଥାଏ ବର୍ଷା। ଏହି ବର୍ଷା ସମୟରେ ପଲ୍ଲୀ ସବୁଜିମାରେ ଭରପୁର ହୋଇଯାଏ। ବର୍ଣ୍ଣନା। ସାଧାରଣତଃ ଆଷାଢ଼, ଶ୍ରାବଣ, ଭାଦ୍ରବ ଓ ଆଶ୍ୱିନ ଏହି 4 ମାସରେ ବର୍ଷା ଋତୁର ପ୍ରକୋପ ଥାଏ। ଏହି ସମୟରେ ଆକାଶ ମେଘାଚ୍ଛନ୍ନ ଥାଏ। ପ୍ରଚଣ୍ଡ ରୁଦ୍ରତାପର ଆମର ଧରାଧାମ ସମ୍ପୂର୍ଣ୍ଣ ଶୁଷ୍କ ଓ ନିର୍ଜୀବ ହୋଇଯାଇଥାଏ। ବର୍ଷାର ଆଗମନରେ ପ୍ରାକୃତିକ ପରିବର୍ତ୍ତନ ଦେଖାଯାଏ। ଜୀବଜଗତ ସତେଜ ହୋଇ ଉଠେ। ସବୁଜ ବୃକ୍ଷଲତାରେ ପରିଣତ ହୋଇଥାନ୍ତି ଶୁଷ୍କ ବୃକ୍ଷଲତା। ନଦୀ, ପୋଖରୀ, ଗାଡ଼ିଆ ଜଳରେ ପରିପୂର୍ଣ୍ଣ ହୋଇ ଉଠେ। ଏଠାରେ ବସବାସ କରୁଥିବା ଜୀବଜଗତ ଜଳ ପାଇଁ କେବେଠୁ ଅପେକ୍ଷା କରି ମୃତ୍ୟୁବରଣ କରିଥାନ୍ତି। ତେଣୁ ଏହି ସମୟରେ ସେମାନଙ୍କର କୌଣସି ଅସୁବିଧା ହୋଇନଥାଏ। ଏହାକୁ ଆଖି ଆଗରେ ରଖି କବିବର ରାଧାନାଥ କହିଛନ୍ତି, ନିରତେ ନିରପାତେ ପୁରିଲା ସର, ସାତ୍ତ୍ୱିକ ଗୁଣେ ଯଥା ସାଧୁ ଅନ୍ତର। ସାତ୍ତ୍ୱିକ ଗୁଣେ ଯଥା ସାଧୁ ଅନ୍ତର। ବର୍ଷାର ଆଗମନରେ ନିଦାଘ ରୁକ୍ଷ ଧରଣୀ ଆଶା ଉଦ୍ରେକ କରେ। ଯେଉଁ ସମୟରେ ଆନନ୍ଦର ସାହାନାଇ ବାଜି ଉଠେ, ଏହି ସମୟରେ ଶ୍ୟାମଳ ଦୁର୍ବାଦଳ ମଧ୍ୟରେ ଲାଲ ଟୁକଟୁକ ସାଧବ ବୋହୂର ଦୃଶ୍ୟ ବେଶ୍ ମନୋରମ। ଏହି ସମୟରେ ଇନ୍ଦ୍ରଧନୁର ସପ୍ତବର୍ଣ୍ଣ ବେଶ୍ ମନୋରମ ଅଟେ। ଏହି ସମୟରେ କୃଷକମାନେ କୃଷି କ୍ଷେତ୍ରରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ମୟୂରମାନଙ୍କର ଆନନ୍ଦରେ ନୃତ୍ୟ ବେଶ୍ ରମଣୀୟ। ସନ୍ଧ୍ୟା ସମୟରେ ପଲ୍ଲୀ ପ୍ରକୃତି ଖୁବ୍ ସୁନ୍ଦର ଦେଖାଯାଏ। ବର୍ଷା ଋତୁରେ ବିଭିନ୍ନ ପୁଷ୍ପ ଫୁଟି ଆମ ଚତୁଃପାର୍ଶ୍ୱକୁ ଚହଟାଇଥାନ୍ତି। ଏହି ସମୟରେ ପୂଜାପର୍ବାଣୀ ଲୋକଙ୍କ ମନକୁ ଆକର୍ଷିତ କରିଥାଏ। ଏହି ସମୟରେ ପ୍ରାତଃ କାଳରେ ଛତୁ ଫୁଟିଥାଏ। ବର୍ଷାକାଳୀନ ପୁଷ୍ପଗୁଡ଼ିକ ମଧ୍ୟରେ କଦମ୍ବ, ଜୁଇଜାଇ, ଚମ୍ପା, ହେନା ଇତ୍ୟାଦି। ଶେଷ କଥା, ବର୍ଷା ଋତୁର ପଲ୍ଲୀ ପ୍ରକୃତି ଦର୍ଶକ ମନକୁ ବେଶ୍ ଆକୃଷ୍ଟ କରିଥାଏ। ବର୍ଷା ଋତୁରେ ଧରଣୀର ଅତି ସୁନ୍ଦର ରୂପ କବି, ଲେଖକ ଓ ଭାବୁକମାନଙ୍କୁ ଆକୃଷ୍ଟ କରି ଆସିଛି। ତେଣୁ ଯଥାର୍ଥରେ କୁହାଯାଇଛି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।